ଝାରସୁଗୁଡ଼ାରେ ବୁଝି ହେଉନି ଅଣ୍ଡାର ଫଣ୍ଡା। ଦୂରରୁ ଦେଖିଲେ ଲାଗୁଛି ସାଧାରଣ, ରୋଷେଇ କରିଲେ ସାମ୍ନାକୁ ଆସୁଛି ସତ। ଅଙ୍ଗନୱାଡ଼ିରେ ମିଳୁଛି ପ୍ଲାଷ୍ଟିକ ଅଣ୍ଡା। ଆପଣ ବି ଏ ଭିଜୁଆଲକୁ ଦେଖନ୍ତୁ। ଏ ଦୃଶ୍ୟ ଝାରସୁଗୁଡ଼ା ଲଖନପୁର ବ୍ଲକର, ଯେଉଁଠି ନିଜ ନାତି ପାଇଁ ଅଣ୍ଡା ଅମଲେଟ୍ କରୁଥିଲେ ଅଜା। କିନ୍ତୁ ଏ ଅଣ୍ଡା ସାଧାରଣ ନଥିଲା, ରୋଷେଇ ପରେ ଜଣାପଡ଼ିଲା ଏହା ହେଉଛି ପ୍ଲାଷ୍ଟିକ ଅଣ୍ଡା। ଏଭଳି ସନ୍ଦେହ ପରେ ସେ ଅଙ୍ଗନୱାଡ଼ି କର୍ମୀଙ୍କୁ ମଧ୍ୟ ଜଣାଇଥିଲେ। କିଛି ଦିନ ତଳେ ଭଅଁରଖୋଲ ପଞ୍ଚାୟତରେ ଥିବା ଧେବେରା ଅଙ୍ଗନୱାଡ଼ି କେନ୍ଦ୍ରରୁ ଅଣ୍ଡା ଆଣିଥିଲେ ଅର୍ଜୁନ ଜାମୁଡାଳିଆ। ରୋଷେଇ କରିଥିବା ଅଣ୍ଡାକୁ ଦାନ୍ତରେ ଛଡ଼ାନ୍ତୁ, ହାତରେ ମଧ୍ୟ ଛିଡ଼ାଇବା କଷ୍ଟକର ହୋଇପଡ଼ୁଛି। ଗୋଟିଏ ନୁହେଁ, ଗୋଟିଏ ପରେ ଗୋଟିଏ ଏମିତି ତିନୋଟି ଅଣ୍ଡାକୁ ପରୀକ୍ଷା କରିଥିଲେ, କିନ୍ତୁ ସବୁ ଅଣ୍ଡାର ସମାନ ଅବସ୍ଥା। ଶେଷରେ ଅଙ୍ଗନୱାଡ଼ି ଦିଦିଙ୍କ ଜରିଆରେ ଘଟଣାର ତଦନ୍ତ ଦାବି କରିଛନ୍ତି ଅର୍ଜୁନ। ଆଣିଲୁ ଗାଧି କରି ଗୋଟେ ପୁଳାନୁ, ସେ ମୋ ନାତି ଛୁଆକେ ଭାତ ଖାଇବାର୍ ଲାଗି ଅମଲେଟ୍ ବନାଲୁ ବେଲେ ପ୍ଲାଷ୍ଟିକ ବାଗ ସେଟା ଜଣା ପଡ଼ିଲା ବେଲେ ଦେଖୁ ଚାରି ସେଟା ଛିଡ଼ବାର୍ ନେ, ସେତ୍କେ ହେଟା ଗୋଟେ ପକେଇ ଦେଲୁ ଆଉ ଫେର୍ ଗୋଟେ ବନାଲୁ ଦେଖୁ ତ ବୋଲିକିରି ଫେର୍ ଗୋଟେ ବନାଲୁ ବେଲେ ହେନ୍ତା ହେଲା ବେଲେ ସେତ୍କେ ଅଙ୍ଗନୱାଡ଼ି ମାଷ୍ଟର୍କେ ଫୋନ୍ କଲୁ। ଫୋନ୍ କଲୁ ଯେତେ ବେଲେ ଆର ଦେଖ୍ମା ବୋଲିକିରି କହିଲେ, ଦେଖିଲେ ତାହେଲେ ହେଟା ନେଇକିରି ଗଲୁ। ନେଇକିରି ତିନିଟା ଚାରିଟା ଅଣ୍ଡା କରିଛୁ ଘରେ, ସବୁ ପ୍ଲାଷ୍ଟିକ ବାହାରିଛି। ହଁ, ଏଇଟା ପ୍ଲାଷ୍ଟିକ ଅଣ୍ଡା ବୋଲିକିରି ଟିକେ ଡାଉଟ୍ ଅଛେ, ଏଇଟା ଅଣ୍ଡାକେ ନେଇକିରି ଟେଷ୍ଟ କରାଯିବ। ଅଙ୍ଗନୱାଡ଼ିରେ ମିଳିଥିବା ଅଣ୍ଡା ପ୍ଲାଷ୍ଟିକ ନା ନାହିଁ ତାର ତଦନ୍ତ ଆବଶ୍ୟକ। ସେପଟେ ଏହି ଅଙ୍ଗନୱାଡ଼ିରୁ ଗର୍ଭବତୀ ମହିଳା ଓ ପିଲାଙ୍କୁ ଖାଦ୍ୟ ଦିଆଯାଉଛି। ଏଭଳି ସ୍ଥିତିରେ ଯଦି ସନ୍ଦେହ ସତ ହୁଏ ତେବେ ଏହା ସମସ୍ତଙ୍କ ପାଇଁ ସାଂଘାତିକ ହୋଇପାରେ, ଯାହାର ତଦନ୍ତର ଆବଶ୍ୟକତା ରହିଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତାଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।